ହେଲା ଆମେ କିନ୍ତୁ ଜାଣିବା ଠିକ୍ ଠାକ୍ ଅଛି ନା ନାହିଁ, ହେଇଛି ନା ନାହିଁ, ଆସ ଜାଣିବା। ଫାର୍ଷ୍ଟ କ୍ରୋମକୁ ଯିବା, କ୍ରୋମକୁ ଗଲା ପରେ ସର୍ଚ୍ଚ ବଟନ୍ କ୍ଲିକ୍ କରିବା, ଲେଖିବା ସେ ସର୍ଚ୍ଚରେ ଭୁଲକ ଓଡ଼ିଶା। ଭୁଲକ ଓଡ଼ିଶା ଆସିଲା ପରେ ତାକୁ ଏଣ୍ଟର ମାରିବା। ଏଣ୍ଟର ଆସିଲା ପରେ ଆସିଲା ହାରି ଭୁଲକ ଓଡ଼ିଶା ଏଇ ତଳେ ଯେଉଁ ଲେଖା ହେଇଛି କ୍ଲିକ୍ ୟର, ଏଇଟା କ୍ଲିକ୍ ୟର କ୍ଲିକ୍ କରିବା। କ୍ଲିକ୍ ହେଲା ପରେ ସବୁ ଆସିବ ହେରି। ତାପରେ ଦେଖିବା ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, RI, ଖାତା ନମ୍ବର, ପ୍ଲଟ୍ ନମ୍ବର ଓ ଟେନେଣ୍ଟ ଦେଇଛି। ଡିଷ୍ଟ୍ରିକ୍ଟ କ'ଣ, ନିଜ ଡିଷ୍ଟ୍ରିକ୍ଟ ମାନେ ଯେଉଁ ଡିଷ୍ଟ୍ରିକ୍ଟ ଥିବ ହେଲେ ତୁମର ଡିଷ୍ଟ୍ରିକ୍ଟ ମାନେ ଖୋର୍ଦ୍ଧା, ଖୋର୍ଦ୍ଧାକୁ କ୍ଲିକ୍ କରିବ। କ୍ଲିକ୍ ହେଲା ପରେ ତୁମର ତହସିଲ ଖୋର୍ଦ୍ଧାରେ ତୁମ ଡିଷ୍ଟ୍ରିକ୍ଟର କେଉଁ ତହସିଲ ତୁମର ପଟ୍ଟାଟା ଅଛି ମାନେ ଜମିଟା, ତହସିଲ ଲେଖିଦେବା। ତୁମେ ଯଦି ବାଣପୁର ଥିବ ବାଣପୁର ଚିଲିକା, ଚିଲିକି ମାରିବ। ତୁମେ ଯେଉଁ ତହସିଲ ଅଛି ସେ ତହସିଲର କ୍ଲିକ୍ କରିବ। କ୍ଲିକ୍ ହେଲା ପରେ ବାଣପୁର ଥିବା ବାଣପୁର କ୍ଲିକ୍ କରିବ, ତାର ଭିଲେଜ ମାରିବ। ଭିଲେଜ କ'ଣ, ମୋର ଏଇ ଭିଲେଜ ମାନେ ମୌଜା, ମୌଜାରେ କେଉଁ ମୌଜାରେ ମୋର ଅଛି ତାହେଲେ ଖୋଜିବ କେଉଁ ମୌଜାରେ ତୁମର ଅଛି। ଧର ଅଛି କୁମରାଙ୍ଗ ଶାସନ, ଖଣ୍ଡୁଆଳକଟ, ଖଜୁରିଆ, ଖଣନ୍ଦ, ତାହେଲେ ଖଜୁରିଆକୁ ଯିବା। ତୁମର ଖଜୁରିଆଟି ଘର ପଟା ହିଁ ଅଛି। କ୍ଲିକ୍ ହେଲା ପରେ ସେ ଅଟୋମେଟିକ ଆସିବ ହେରି, RI ଆସିବ ହେରି, କ'ଣ ପଦ୍ମପୁର। ଯଦି ଖାତା ନମ୍ବର ମନେ ଥିଲେ ଖାତା ନମ୍ବର ମାରିବେ, ଯଦି ଖାତା ନମ୍ବର ନଥିବ ପ୍ଲଟ୍ ନମ୍ବର ଯଦି ମନେ ଥିବ ପ୍ଲଟ୍ ନମ୍ବର ମାରିବେ। ଯଦି ପ୍ଲଟ୍ ଖାତା ନମ୍ବର ପ୍ଲଟ୍ ଯଦି ନ ମନେ ପଡ଼ିଲା ତାହେଲେ ଟେନେଟ୍ କ୍ଲିକ୍ କରିକି ତା ତଳକୁ ଆସିବ ଯେଉଁ ବକ୍ସ ଅଛି ସିଲେକ୍ଟ ଟେନେଟ୍ ନେମ୍ ଆସିଲା, ନେମ୍ କ୍ଲିକ୍ କରିବ। କ୍ଲିକ୍ କଲାପରେ କେମିତି ଜାଣିବ, ଫାର୍ଷ୍ଟ ଟାଇଟେଲ୍ ରହିବ, ତାପରେ ନେମ୍ ରହିବ, ତାହେଲେ ଆମ ନାଁ ତାଙ୍କୁ ଖୋଜିବ ପଟରେ କାହା ନାଁ ଅଛି। ମୁଁ ଦେଖିଦେଉଛୁ ଗୋଟେ ଦାସ ଗୋଦାବରୀ ଗୋଟେ କ୍ଲିକ୍ କରୁଛି, ନଚେତ ଗୋଦାବରୀ, ଦାସ ଗୋଦାବରୀ, ମାନେ ଗୋଟେ ନାଁରେ ଚାରି ପାଞ୍ଚଟାର ନାଁ ହିଁ ଥିବ, ଜଣ ନାଁରେ ଚାରି ପାଞ୍ଚଟା ହିଁ ଖାତା ନମ୍ବର ନା ପ୍ଲଟ୍ ନମ୍ବର ହିଁ ଥିବ, କିନ୍ତୁ ଖାତା ପ୍ଲଟ୍ ଅଲଗା ଅଲଗା ହେଇକି ଥିବ ଗୋଟେ ନାଁରେ। ଆସନ୍ତୁ ନହେଲେ ଗୋଟେ କ୍ଲିକ୍ କରିକି ଦେଖିବା, ଦାସ ପ୍ରକାଶ କୁମାର, ଏଇଟା କ୍ଲିକ୍ କଲା ପରେ RIRକୁ ଆମେ କ୍ଲିକ୍ କରିବା। କ୍ଲିକ୍ ହେଲା ପରେ ଏଇଠି ସୋ କରିଦେଲା, ଏଇଠି ତା ଜାନର ଅଛି ସବୁ ଟ୍ରେନର ସବୁ ଦେଖାଇଦେବ, ହର୍ଷ ଦାସ, ପ୍ରକାଶ ଦାସ, ଏଇ ଟୋଟାଲ ସବୁ ଦେଖାଇଦେବ। ଦେଖାଇଲା ପରେ ତଳୁ ତଳୁକୁ ଆସିବ, ଯିଏକି ଏଠି ଘର ବାରି ହେଇଛି ନା ନାହିଁ ସବୁ ଏଠି ହେଲା ପରେ ଏଇଠି ଅଛି। ଯଦି ଯଦି ଘର ବାରି ହେଇଥିବ, କାନରେ ହେଇନି, କୌଣସି କାରଣ ହେଇନି, ତାହେଲେ ତୁମେ ଜାଣିପାରିବ ହେଇଛି ନା ନାହିଁ ବୋଲି। ଆପଣଙ୍କର ଏଠି ପ୍ରିଣ୍ଟ ଅପସନ୍ ଆସୁଛି, ପ୍ରିଣ୍ଟ ଦେବେ, ପ୍ରିଣ୍ଟ ଦେଲା ପରେ ବି ଏଇଠୁ ବି PDF ହେଇଯାଉଛି, PDFରୁ କନଭର୍ଟ କରିଦେବେ ଆଉ। ଏବେ ତ ଜାଣିଦେଲେ ପଟା କେମିତି ବାହାରିବ, ଚାଲନ୍ତୁ ଆମେ ମ୍ୟାପ୍ ଦେଖିବା। ଭ୍ୟୁ ମ୍ୟାପ୍, ମ୍ୟାପ୍ କ୍ଲିକ୍ କରିବେ, କ୍ଲିକ୍ ହେଲା ପରେ ଆସିବ ସିଲେକ୍ଟ ଡିଷ୍ଟ୍ରିକ୍ଟ, ସିଲେକ୍ଟ କ୍ଲିକ୍ କରିବ, ତୁମର ଯେଉଁ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବ। କ୍ଲିକ୍ ହେଲା ପରେ ତାକୁ ସବମିଟ୍ କରିବ, ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କ୍ଲିକ୍ କରିବା। ପ୍ରୋସେସ୍ ଆସିଲା ପରେ ସେ ଦେଇଦେଲା କ'ଣ, ଡିଷ୍ଟ୍ରିକ୍ଟ, ତହସିଲ, RI, ଭିଲେଜ ଆଉ ସିଟ୍ ନମ୍ବର। ଡିଷ୍ଟ୍ରିକ୍ଟ ରହିଲା, ଆଉ ତୁମ ତହସିଲ କ'ଣ, ସେ ତହସିଲ କ୍ଲିକ୍ କରିବ, ନହେଲେ ଖୋର୍ଦ୍ଧା ଅଛି, ବେଗୁନିଆ ସବୁ ଅଛି ଡିଷ୍ଟ୍ରିକ୍ଟ, ତହସିଲ ମାରିବ। RI ତୁମ ଯେଉଁ ପଟେଟା ଅଛି ଯେଉଁ RIରେ ସେ RIରେ କ୍ଲିକ୍ କରିବ। RI କ୍ଲିକ୍ କରେ ଧର ବାଣପୁର ତୁମର ଗାଲୁଆ, ବାଣପୁର, କୁମରାଙ୍ଗ, ନରେନ୍ଦ୍ରପୁର, ନାଚୁଣୀ, ତୁମର ଯେଉଁଠି ଥିବ, ଆମର ବାଣପୁର, ବାଣପୁର କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆସିଲା ଭିଲେଜ ମାନେ ମୌଜା, ମାନେ କେଉଁ ମୌଜାରେ ଆମ ପଟେଟା ଅଛି ଆମେ ଜାଣିବା କେମିତି ତା ଭ୍ୟୁଟା। ତାର ଧର ଗୋଟେ ସପୋଜ ଗୋଟେ ନାଁ ଦେଇଦେଲି ଗୋଟେ ଗାଁ ଗଦାଧରପୁର, ଗଦାଧର ହେଲା ପରେ ସେଇ ମୌଜାର ଖାତା ନମ୍ବର ପଛ ପଟାର ବ୍ୟାକ୍ ସାଇଡ଼ରେ ପ୍ଲଟ୍ ନମ୍ବର ଲେଖାଯାଏ। ପ୍ଲଟ୍ ନମ୍ବର ଲେଖା ହେଲା ପରେ ଉପରେ ଲେଖା ହେଇଛି ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବରକୁ କ୍ଲିକ୍ କରିକି ସେଥିରେ ଯାହା ବି ଥିବ 22, 25, 252 ମାରିଦେଲି କ୍ଲିକ୍ କରେ। କ୍ଲିକ୍ କଲା ପରେ ସେ ପୁରା ମ୍ୟାପ୍ ଦେଖାଇଦେବ, ମ୍ୟାପ୍ ଦେଲେ ଏଇ ଯେତିକି 252 ମାନେ 252 ହେଇ ସେତିକି କଭର୍ କରିଦେବ। ଲେଖା ହେଇଛି ଦେଖ 252 ବୋଲି, 252 କ୍ଲିକ୍ ହେଇଗଲା। କ୍ଲିକ୍ ହେଲା ପରେ ତା ତୁମ ଜାଗା ପାଖରେ କାହା କାହା ଜାଗା ଅଛି କ'ଣ ସବୁ ସବୁ